ଏହା ଗୋଟିଏ କାହାଣୀ ନୁହେଁ। ଏହା ସେଇ ସମସ୍ତ ଛାତ୍ର ଜୀବନ, ଯେଉଁମାନେ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ପରିସ୍ଥିତି ସେମାନଙ୍କୁ ହରେଇବାକୁ ଚାହୁଁଥିଲା। ଯଦି ଆଜି ତୁମେ ଭାବୁଛ, ମୋ ଜୀବନରେ କିଛି ହେବନି, ତେବେ ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାରଣ ହାର ଯେଉଁଦିନ ଲାଗେ, ସେହି ଦିନ ହିଁ ଜୀବନ ନୂଆ ଶିକ୍ଷା ଦିଏ। ଗରିବୀରେ ଜନ୍ମ। ଗୋଟିଏ ଛୋଟ ଗାଁ, ମାଟି ଘର ଏବଂ ସେଇ ଘର ଭିତରେ ଗୋଟିଏ ଛୋଟ ପୁଅ। ତାର ଜନ୍ମଦିନେ କେହି ମିଠା ବାଣ୍ଟି ନଥିଲେ, କେହି ଦୀପ ଜାଳି ନଥିଲେ, କାରଣ ସେ ଜନ୍ମ ନେଇଥିଲା ଗରିବର ଅନ୍ଧକାର ଭିତରେ। ମା ଦିନକୁ ଦିନ ମଜୁରୀ କରୁଥିଲା। ବାପା, ବାପା କେବଳ ଗୋଟିଏ ଫଟୋ। ପୁଅଟି ଛୋଟ ଥିଲା, କିନ୍ତୁ ତାର ସ୍ୱପ୍ନ ଛୋଟ ନଥିଲା। ସେ କହୁଥିଲା, "ମୁଁ ପଢ଼ିବି। ମୁଁ ମୋ ମାକୁ କଷ୍ଟରୁ ବାହାର କରିବି।" ପାଠ ପଢା ପାଇଁ ସଂଘର୍ଷ। ସ୍କୁଲ ଯାଉଥିବା ଚିରା ଛିଣ୍ଡା ପିନ୍ଧେଇ, ବ୍ୟାଗ ନଥିଲା, ଗୋଟିଏ ପୁରୁଣା ବ୍ୟାଗ। କିଛି ପିଲା ହସୁଥିଲେ, "ଏଇ ଗରିବ ପୁଅ।" ସେଇ ଶୁଣୁଥିଲା, କିନ୍ତୁ ସେ କିଛି କହୁନଥିଲା, କାରଣ ସିଏ ଜାଣିଥିଲା, କଥାରେ ନୁହେଁ, ଫଳାଫଳରେ ଉତ୍ତର ଦେବାକୁ ହେବ। ଦିନ ସ୍କୁଲ, ରାତିରେ ମା ସହ କାମ। ଦୀପ ତଳେ ପଢୁଥିଲା। ଆଖି ଜଳୁଥିଲା, କିନ୍ତୁ ସ୍ୱପ୍ନ ଜଳୁନଥିଲା। ଅପମାନ। ଗୋଟିଏ ଦିନ ସ୍କୁଲରେ ଫିସ୍ ମାଗିଲେ। ସେ ଚୁପଚାପ ମୁଣ୍ଡ ନୁଆଇଲା। ଶିକ୍ଷକ କହିଲେ, "ଫିସ୍ ନାହିଁ ତ ଘରକୁ ଯା।" ସମସ୍ତ କ୍ଲାସ ହସିଲା। ସେ ଦିନ ପାଠ ଠାରୁ ଅଧିକ ତାର ହୃଦୟ ଭାଙ୍ଗିଗଲା। ଘରକୁ ଆସି ମାକୁ କହିଲା, କେବଳ ମନେ ମନେ କହିଲା, "ମୁଁ ହାରି ନାହିଁ।" ସ୍କୁଲ ଛାଡ଼ିବା ଦିନ। ସେଇ ଦିନ ସ୍କୁଲକୁ ଗଲା ନାହିଁ। ବହି ଥିଲା, କିନ୍ତୁ ମନରେ ହାର। ମା ପଚାରିଲା, "ଆଜି ସ୍କୁଲ ନାହିଁ କି?" ସେ ଚୁପଚାପ ରହିଲା, "ନା, ଆଜି ଛୁଟି।" କିନ୍ତୁ ସତ୍ୟ ଥିଲା, ସେଇଦିନ ତାର ସ୍ୱପ୍ନ ଛୁଟି ନେଇଥିଲା। ଫିସ୍, ବହି, ଜାମା, ସବୁକିଛି ତା ପାଇଁ ଭାରା ହୋଇଗଲା। ସେ ଭାବିଲା, ମୁଁ ପଢିଲେ ଯଦି ମା ଦୁଃଖ ରହିବ, ତେବେ ଏହି ପାଠପଢ଼ାର ଅର୍ଥ କଣ? ସେଦିନ ଗୋଟିଏ ଛାତ୍ର ଗୋଟିଏ ମଜଦୁର ହେବା ପାଇଁ ରାସ୍ତା ଧରିଲା। କାମ ଆସୁ କି ନ ଆସୁ, ସକାଳୁ ସକାଳୁ ଚା ପତି ଧୋଇବା, ଦିନ ଦୋକାନ, ରାତିରେ ହୋଟେଲ। ତ ଫାଟି ପାଦ ଜଳୁଥିଲା। ଲୋକେ କହୁଥିଲେ, "ଏତେ ଛୋଟ କାମ କରୁଛ?" ସେ ହସିକି କହୁଥିଲା, କିନ୍ତୁ ହୃଦୟ କାନ୍ଦୁଥିଲା। ରାତିରେ ଯେତେବେଳେ ସହର ଶୁଏ, ସେ ଆକାଶକୁ ଦେଖି କହୁଥିଲା, "ହେ ଭଗବାନ, ମୁଁ ଭୁଲ କରିଛି କି?" ପାଖରେ ଥିବା ପିଲାମାନେ ବହୁତ ହସୁଥିଲେ। ସେ ପ୍ଲେଟ ଧୋଉଥିଲା। ସେହି ସମୟରେ ତାର ଆଖିରୁ ନୀରବ ଲୁହ ବୋହିଗଲା, ଭିତରୁ ଭାଙ୍ଗି ପଡ଼ିଲା। ଗୋଟିଏ ରାତି ସେ କ୍ଳାନ୍ତ ହୋଇ ଘରକୁ ଆସିଲା। ମାକୁ ପଚାରିଲା, "ମା, ମୁଁ କଣ କରିବି?" ଏବଂ ପ୍ରଥମ ଥର ପାଇଁ ଜୋରରେ କାନ୍ଦିଲା। ସିଏ କହିଲା, "ମୁଁ କେହି ହୋଇପାରିବି ନାହିଁ।" ସେଇଦିନ ତାର ମନ ପୁରା ଭାଙ୍ଗିଗଲା। କିନ୍ତୁ ଭାଙ୍ଗିଥିବା ମନ ବେଳେବେଳେ ସବୁଠାରୁ ଶକ୍ତିଶାଳୀ ହୁଏ। ଗୋଟିଏ ଦିନ ସେ ହୋଟେଲରେ କାମ କରୁଥିଲା। ଗୋଟିଏ ଭଦ୍ରଲୋକ ପଚାରିଲେ, "ତୁମେ ପଢୁନାହଁ କି?" ସେ ଚୁପ୍ ରହିଲା। ଭଦ୍ରଲୋକ କହିଲେ, "କାମ କରିବା ଭଲ, କିନ୍ତୁ ପାଠ ଛାଡ଼ିଲେ ଜୀବନ ତୁମକୁ ଛାଡ଼ିଦବ।" ସେଇ କଥା ତା ହୃଦୟରେ ବିଜୁଳି ଭଳି ପଡ଼ିଲା। ସେଇ ରାତି ସେ ପୁରୁଣା ବହିଟି ଖୋଲିଲା। ଧୀରେ କହିଲା, "ମୁଁ ପୁଣି ଆରମ୍ଭ କରିବି।" ଯଦି ଏଇ କାହାଣୀଟି କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ରେସ୍ ଅଫ୍ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟ କରି ନିଶ୍ଚୟ ଜଣେଇବେ କାହାଣୀଟି କେମିତି ଲାଗିଲା ଆପଣମାନଙ୍କୁ।